ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାକୁ ପୁରିଲା 12 ବର୍ଷ, ତଥାପି ମିଳିଲାନି ନ୍ୟାୟ। କେବେ ସାର୍ବଜନୀନ ହେବ କମିଶନଙ୍କ ରିପୋର୍ଟ? ଜଣାପଡ଼ିବ କି କିଏ ହତ୍ୟାକାରୀ? ଜଣାପଡ଼ିବ କି କିଏ ଷଡ଼ଯନ୍ତ୍ରକାରୀ? ଠିକ 12 ବର୍ଷ ତଳେ ଇଏ ହେଉଛି ଜଲେସ୍ପଟାର ସେହି ସ୍ଥାନ ଯେଉଁଠି ସ୍ୱାମୀଜୀଙ୍କ ହତ୍ୟା କରାଯାଇଥିଲା। ରକ୍ତ ରଞ୍ଜିତ ହୋଇଥିବା ଏହି ସ୍ଥାନ ଏବେ ବି ଆଶ୍ରମର ସ୍ମୃତିରେ ଜୀବିତ। ସ୍ୱାମୀଜୀ ବ୍ୟବହାର କରୁଥିବା ଖଟ ସେମିତି ରହିଛି। ଆଶ୍ରମର ସ୍ମୃତିରେ ସ୍ୱାମୀଜୀ ଜୀବିତ, କିନ୍ତୁ ନ୍ୟାୟ ଲଢ଼େଇର ଏହି ଲମ୍ବା ଯାତ୍ରାର ଅନ୍ତ ଘଟୁନି। ପାଣିଗ୍ରାହୀ କମିଶନ ଆଉ ନାଇଡୁ କମିଶନ ହତ୍ୟାକାଣ୍ଡର ତଦନ୍ତ କଲେ। ସବୁଠୁ ବଡ଼ ପ୍ରଶ୍ନ ହେଲା, କାହିଁକି ରାଜ୍ୟ ସରକାର ସାର୍ବଜନୀନ କରୁନାହାନ୍ତି କମିଶନଙ୍କ ରିପୋର୍ଟ? ହତ୍ୟା ଘଟଣାର 12 ବର୍ଷ ପରେ ବି ନ୍ୟାୟ ମିଳିନି। ରାଜ୍ୟ ସରକାର କମିଶନଙ୍କ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରନ୍ତୁ ବୋଲି ଦାବି କରିଛନ୍ତି ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ। ତଦନ୍ତ ତଦନ୍ତ ହେଇସାରିଛି, ସରକାରଙ୍କ ପାଖରେ ଅଛି, ଆଉ ସେଇଟା ଗୃହ ମନ୍ତ୍ରାଳୟ ତା ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ସେଇଟା ତାଙ୍କ ଦାୟିତ୍ୱ ଅଛି, ସେଇଟା ସେ ପ୍ରକଟ କରନ୍ତୁ। ଯଦି ନ ହେବ ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। 2008 ମସିହାରେ ଜନ୍ମାଷ୍ଟମୀ ରାତିରେ ଜଲେସ୍ପଟା କନ୍ୟାଶ୍ରମରେ ଆତଦାୟୀମାନେ ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ ସ୍ୱାମୀଜୀଙ୍କୁ। ସ୍ୱାମୀଜୀଙ୍କ ଉପରେ ଏପରି ଭାବରେ ମରଣାନ୍ତକ ଆକ୍ରମଣ କିଛି ନୂଆ କଥା ନଥିଲା। ଏ ହତ୍ୟାକାଣ୍ଡରୁ ଠିକ 1 ବର୍ଷ ପୂର୍ବରୁ 2007 ମସିହା ଡିସେମ୍ବର 25 ତାରିଖରେ ଦାରିଙ୍ଗବାଡ଼ିରେ ମଧ୍ୟ ମରଣାନ୍ତକ ଆକ୍ରମଣରୁ ବର୍ତ୍ତି ଯାଇଥିଲେ ସ୍ୱାମୀଜୀ। ଧର୍ମାନ୍ତରୀକରଣଠାରୁ ବଡ଼ ବିଷୟ ଥିଲା ଜମି ଓ ଜାତି ହଡ଼ପ। ବଡ଼ ପ୍ରଶ୍ନ ହେଲା, ଜମି ଓ ଜାତି ହଡ଼ପ କରୁଥିବା ଗୋଷ୍ଠୀ ସୁପାରି କିଲର ମାଓବାଦୀଙ୍କୁ ବ୍ୟବହାର କରି ସ୍ୱାମୀଜୀଙ୍କ ହତ୍ୟାର ଷଡ଼ଯନ୍ତ୍ର ରଚିନାହାନ୍ତି ତ? କ'ଣ ଜାଣି ଜାଣି ସ୍ୱାମୀଜୀ ହତ୍ୟା କରି ଦିଆଗଲା? ସବେ ଜାଣୁଛନ୍ତି ସବୁ କିଛି ହେଲା, ଯେମିତି ସମସ୍ତଙ୍କ ସାମ୍ନାରେ ଇଏ ବହୁତ ବଡ଼ ବଡ଼ କଠିନ ବିଷୟ ଅଛି। କିଏ ମାରିଲା ସ୍ୱାମୀଜୀଙ୍କୁ, କାହିଁକି ମାରିଲେ ସ୍ୱାମୀଜୀଙ୍କୁ, ଇଏ ଏବେ ଅନୁତ୍ତରିତ ପ୍ରଶ୍ନ ଆମ ସାମ୍ନାରେ। ଆର ଉତ୍ତର କିଏ ଦେବ? ପୂଜ୍ୟ ସ୍ୱାମୀଜୀଙ୍କୁ ମାରିବା ସତ୍ୟ, ତାଙ୍କର 4 ଜଣ ସହଯୋଗୀଙ୍କୁ ମାରିବା ସତ୍ୟ, ତାହେଲେ ହତ୍ୟାକାରୀ ଧରା ପଡ଼ିନାହାନ୍ତି ଏ ବି ସତ୍ୟ, କାହିଁକି ସ୍ୱାମୀଜୀଙ୍କ ହତ୍ୟାକାରୀ ଧରା ପଡ଼ିନାହାନ୍ତି? ଆମକୁ ବାରମ୍ବାର ଆଶ୍ୱାସନା ଦେଉଛନ୍ତି ଇଏ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, କିନ୍ତୁ ବିଭିନ୍ନ ଭାବରେ କହିବାକୁ ଗଲେ ତଦନ୍ତର ପରିସରଭୁକ୍ତ କିଛି ହେଉନାହିଁ। ସମସ୍ତେ ଜାଣିଛନ୍ତି, ପ୍ରଶାସନ ଠାରୁ ସମସ୍ତେ ଜାଣିଛନ୍ତି ଯେ କିଏ ଦୋଷୀ କିଏ ସବୁ ଜାଣିଛନ୍ତି, କିନ୍ତୁ ଦୋଷୀକୁ ଘଣ୍ଟ ଘୋଡ଼ା ଯାଉଛି, ତାହାର ଉଦ୍ଦେଶ୍ୟ କ'ଣ? କନ୍ଧମାଳବାସୀଙ୍କର ଆର୍ଥିକ ବିକାଶ ପାଇଁ ସ୍ୱାମୀଜୀଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। 40 ବର୍ଷ ପୂର୍ବରୁ କନ୍ଧମାଳବାସୀଙ୍କୁ ଶିକ୍ଷା, ମହିଳା ସଶକ୍ତିକରଣ, କୃଷି, ଜଳସେଚନ ଏବଂ ଗୋପାଳନକୁ ଜନ ଆନ୍ଦୋଳନରେ ପରିଣତ କରିବାରେ ସ୍ୱାମୀଜୀଙ୍କ ବଡ଼ ଭୂମିକା ରହିଥିଲା। ଏପରିକି ମହିଳା ସଂକୀର୍ତ୍ତନ ଗୋଷ୍ଠୀ ତିଆରି କରି ସେମାନଙ୍କୁ ଭୁବନେଶ୍ୱର ମଧ୍ୟ ଆଣୁଥିଲେ। ସ୍ୱାମୀଜୀ କହୁଥିଲେ, ଯଦି ମାଆଟା ସୁଧୁରିଯିବ, ଯଦି ଗୋଟେ ଝିଅ ଭଲ ମା ହେଇଗଲା, ତାହେଲେ ଆସନ୍ତା 10 ପିଢ଼ି ସୁଧୁରିଯିବ। ଏଇଟା ବିଧର୍ମୀମାନଙ୍କୁ ବେଶୀ ବାଧିଲା ଯେ ଇଏ ଲକ୍ଷ୍ମଣ ସରସ୍ୱତୀ ଝିଅମାନଙ୍କୁ ପାଠ ପଢ଼ାଇକି ଯଦି ଯୋଗ୍ୟ କରିଦେବ ଆଉ ତାଙ୍କ ଛୁଆ ପିଲା ବିଧର୍ମୀ ହେବେ ନାହିଁ, ତାହେଲେ ଆମ ଲକ୍ଷ୍ୟ ପୁରା ହେବନି। କାହିଁକି ନା କନ୍ଧମାଳକୁ ସେମାନେ ଖ୍ରୀଷ୍ଟସ୍ଥାନ ବନେଇବା ପାଇଁ ଚାହୁଁଥିଲେ। ଏବେ ଅପେକ୍ଷା, କେବେ ତ୍ୱରାନ୍ୱିତ ହେଉଛି ନ୍ୟାୟିକ ପ୍ରକ୍ରିୟା? କମିଶନ ତାଙ୍କ ରିପୋର୍ଟରେ ଯାହା ବି ଲେଖିଛନ୍ତି ତାହା କେବେ ସର୍ବସମ୍ମୁଖକୁ ଆସିବ? କେବେ ନା ମିଳିବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ? ଜଣାପଡ଼ିବ କି କିଏ କରିଥିଲା ହତ୍ୟା? ଜଣାପଡ଼ିବ କି କିଏ ରଚନା କରିଥିଲା ଷଡ଼ଯନ୍ତ୍ର? କନ୍ଧମାଳରୁ ବ୍ରଜମୋହନ ନାୟକ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।